जुहान नुआखाई एक्सप्रेस संगे मुई अनुराधा खबर मूलकर्मा मुख्य खबर नु धीरे धीरे खुलुचे राउरकेला वन विभाग दुर्नीतिर पेड़ी दुर्गापुर लंडा पहाड़ती प्रकल्प नाने 4 कोटी हरी लुट डीएफओ एसीएफ रेंजर मिसिकिना खाईगले कोटी कोटी टंका रासायनिक सार लगी एआरसीस कर द्वारस्थ हेले चाषी यूरिया सारर अभाव देखा जाउथुबार चाषींकर अभियोग 1800 हेक्टर धान चाष लगी यूरिया सार जुगे देबा के दाबी सोनपुर सूताकल उपरे काई जे आंतरिकतार अभाव हजार हजार श्रमिक को जुगौथला रोजगार अवहेला लगी सूताकल ने झुलुचे ताला बार बार दाबी आंदोलन पर भी चुप सरकार माइट तले भरी रही छे संपत्ति हेले माइट उपरे नैनो दुंदुरबी पाइन आनबा लगी माइल माइल जाउचन लुक कोटी कोटी टंका राजस्व कमाला पर भी मौलिक सुविधानु वंचित कोइडावासी आरु जिए जेते पारला सेते उठाला समलपुर जमनकिरा थाना 53 नंबर जातीय राजपथ ने लुक माछ भेटुथबार दृश्य भाइराल कोलकाता नु समलपुर देके जाउथला माछ बजी ट्रक आयमा पूरा खबर के खुलुचे राउरकेला वन विभाग दुर्नीतिर पेड़ी पहला चारा रोपण नाने कोटी कोटी टंकार दुर्नीति परे प्रमाण नष्ट लगी जंगल ने निया लगे देले फेर दुर्गापुर रिजर्व फॉरेस्ट जमी के पूंजीपति मान के जबरदखल करबा लगी प्रोत्साहन देले आर एबे से दुर्गापुर पहाड़ ने प्रोजेक्ट ना थी प्राय 4 कोटी टंकार हरिरु उठिथिबार अभियोग आइछे आर थिरे राउरकेला वन विभाग डीएफओ एससीएफ आर पानपोस रेंजर मिसिकिना कोटी कोटी टंका खाई देथिबार अभियोग होउछे पहाड़ नो गायब ही गला पोखरी और पत्थर बंद दुर्गापुर पहाड़ थी प्रकल्प ना ने 4 कोटी रहरी लूट डीएफओ एससीएफ रेंजर मिसिकिना खाई गले कोटी कोटी टंका गुटे परे गुटे विवाद ने धंधी उचे राउरकेला वन विभाग पहला काट माफियां कर संगे सालिस करी की मूल्यवान गज काटिकिना बिकवार फिर जंगल सुरक्षा ना थी चारा रोपण ना ने कोटी कोटी टंका आत्मसात अभियोग तार परे प्रमाण नष्ट लागिर दुर्बुत्तगर साज्य ने जंगल तीनिया लगे दिले एतकी ने ताकर मन नहीं बुझला दुर्गापुर लंडा पहाड़ थी पोखरी खड़ा पत्थर बंद माइट बंद वृक्षरोपण ना ने प्राय 4 कोटी टंका प्रोजेक्ट देखे कि कोटी कोटी टंका लुटी थिबार अभियोग हेछे वनीकरण करबा पई एवं जो गछ अछि तार रक्षणाबेक्षण करने पा छंचन करने ये समस्त कथा हूँ जो राउरकेला सहर को कूल थंडा रखापी राउरकेला सहर जेहेतु गोटे स्मार्ट सिटी यार आखपाख अंचल सबुज बनानी तैयारी करने पैसा सब खर्च हो दुर्गापुर पहाड़ से पहाड़ गच लगे नाँर गचर सुरक्षा नाँर एवं पाचेरी निर्माण नाँर जो भाई भाव पैसा खर्च हो सरकारी तहबिल आज देखा जाऊँच से पैसा सब बाटमारणा है तो आपड़ देखते यूँ भी देखा दुर्गापुर पहाड़ गच लगी कि नहीं आज जापरेंगे कौन सी प्रकार से 15 लक्ष गच लगी ना 1.5 लक्ष गच लगे बहुत बड़ कथा 1.5 लक्ष गच भी लगी ना एट विगत अनेक दिन प्रोजेक्ट है प्राय 3-4 वर्ष तेरे आसाला तेणु कौटना कौट सन्देह अच्छी केवल फॉरेस्ट डिपार्टमेंट एक्टिया चलु करना फॉरेस्ट डिपार्टमेंट सहित आज किसी बड़हस्ती भी मैंने संपृक्त अच्छा 4 बच्चर तले दुर्गापुर पहाड़ ने प्रोजेक्ट बाहाना थी हरिलुट लगी राउरकेला वन विभाग वरिष्ठ अधिकारी ऑफिस ने बना है ब्लू प्रिंट लंडा पहाड़ के ग्रीनरी करवार संगे पहाड़ उपरे पत्थर बंद बना है पोखरी खोलिकी वर्षा पाइन के जमेकी रखवार संगे राउरकेला सहर भूतल जलस्तर बढ़ावा कहीकि सुंदरगढ़ जिला स्वतंत्र पांठिनु प्रोजेक्ट जरिया ने अनागला कोटी कोटी टंका जहार खूब प्रचार प्रसार करते राउरकेला वन विभाग सेतेबेलर एसीएफ चुचिर कथा प्राय बच्छेर तले सरी थिबारी प्रोजेक्ट रो एबे ना गंध नहीं न काईं गला दुर्गापुर पहाड़ रो 850 एकर ने ही थिबार 15टा पोखरी 100टा पत्थर बंद आर 15 लाख डेंगा गच हम वर्तमान मु आपन पाखरे ए अभिजोग पाउची किंतु पूर्वर तो मो पाखरे ए भली प्रकार कोनसी प्रकार अभिजोग आसीनी देखिबा ताको मु पूर्णमात्रे ताको इंक्वायरी करकी जणा पडिबो कोन सत्य सत्य आ रहिछि रिजर्व फॉरेस्ट लैंड रे जोटा मु जहा बुझुतली पूर्वरु जोटा एनक्रोच करिसेंती कि इलीगल एनक्रोचमेंट अछि से मधरे केस करा हिछि
केस ऑलरेडी तांको नारे रजिस्ट्रेशन हेची निहाती जदी एठी इन्वॉल्व माने दुर्नीति हेची कोण जदी प्रूफ हे जाय ताले डेफिनेटली दृष्टांतमूलक कार्यानुष्ठान ग्रहण करा जाय। प्रश्न उठुचे कोटी कोटी टंकार दुर्नीति अभिजोग परे भी काई जे चुप विजिलेंस विभाग काई जे दुर्नीतिर छानबीन करा नै जिबार। सुंदरगढ़ राउरकेलानु कैमरामैन रविदास कर संगे सस्मिता पृष्टि और अम्य रंजन परिडा का रिपोर्ट अर्गस न्यूज। रासायनिक सार लगे द्वारस्थ हेले चासी माने नुआपड़ा जिला सदर ब्लॉक धरमपंदा ब्याक्स ने यूरिया सारर अभाव देखा दीचे जेंथिर लगे चासी माने एआरसीएस पक्के जाइछन। इ बच्छ रवि ऋतु ने यूरिया सारर अभाव देखा दीचे। धरमबंदा अंचल ने रवि ऋतु ने 1800 हेक्टर धान चास हेउतबार बिलके चासी को यूरिया सार जुगे दिया नहीं जीवार जेनटा लगी से माने दाबी करिचन। बजानी यूरिया सार कला बजारी होतबार बिलके जदि ठीक समय ने सार नहीं जुगे दिया जाए तारे ई बच्छ ऋण नहीं सुझी पारन बोली किना कहिचन चासी माने। आ जल्दी चासी को समस्या समाधान करा जीवा बोली सियाडे नुआपड़ा एआरसीएस कहिचन। या अमर धर्मबंधार आज्ञा सोसाइटी रे मात्र तीन गाड़ी जाइछि 1800 हेक्टर रो चास हिचे बे लेफ्ट रे आउ सफिसेंट आम यूरिया आज तक आज्ञा एक लोक अच्छु पाखापाखि इन 10 जन कि 5 जन पाई बाकी चाषी आम थे भी गोटे बस्ता भी यूरिया नहीं पाइबार आज्ञा एवं गर्भणी अवस्था है ना जदि आमके यूरिया नहीं मिलवा बेले आमर धान मोटे आम चाष नहीं करूँ आउ कर्जा जेन अच्छे आम गोला घर हेटा आज्ञा आम सुझी नहीं पाऊ जदि आमके यूरिया नहीं मिले आम लोन छाड़ हो नेले आमके ये 5 दिन भीतर यूरिया दिया जाओ इतकी आमर दाबी है सर। आमर मेन प्रॉब्लम होची आमे वर्षा स्टार्ट हेला परे वर्षा दिनुरु आमर संघर्ष चली थिला तार परे भी एटा रवि सीजन भी चली छे आमर से संघर्ष यूरिया लागी जो आमर असुविधा होची शॉर्टेज सेटा फुलफिल नहीं पारबार सर। आमर जहाँ डिमांड अछि यूरिया रो से परिमाण रे सफिशिएंट आमको यूरिया नहीं मिली पारबा आमे बाध्य हे करी 600-700-800 पर्यंत जने जने चासी यूरिया किनवा के बाध्य हो छु। तर किछ चासी आसी थिले जेतु सेटी सारर आवश्यकता मेंटी परि नै बोली आउ ताकर से मेमोरेंडम लिखि के देखि जाय छन के आवश्यकता पई के आउ ता हम उपरिस्थित सीडीओ सार को एवं एठी मार्केट मार्केट रो जे भी चार्ज अछन ताको मु इन्फॉर्म करेबी आउ केपरि समय रासी ताको अवेलेबल होबो से पई के मु चेष्टा भी करेबी तनो समान को मेमोरेंडम रखि ताको आछि या मो तरफ जहाँ भी आम स्टेप नवा कथा मुझे किपर आभेलेबल हम से चेस्टा कर। झियारी के हानला काका 4 बच्छर शिशुकन्या के टांगिया ने हाणी किना हत्या करीचे निजर काका। देवगढ़ जिला रियामाल थाना कंसर फांडी हेटमार गाँ ने घटीचे एंता घटना। सुशांत भैसा 4 बच्छर झी रोजालीन के आज सकाल सकाल हत्या कर अभियोग हत्याकांडर कारण जना नहीं पड़ता बेलके हत्याकारी नागार्जुन भैंसा के कंसर फांडी पुलिस अटक रखिकिना पचराउचरा करुचे। साढ़े हत्याकारी नागार्जुन 15 दिन हेबा निखोज थिबार बेलके मानसिक स्थिति ठीक नहीं थिबार परिवार लोके कहिछन। सुवर्णपुर गुटेना शिल्पानुष्ठान सोनपुर सूताकल हजार हजार श्रमिक को रोजगार देवार संगे आर्थिक विकास ने साहय करुला एवं कपा अभाव देखे कि सूताकल पूरा बंद होना पड़चे जहाँ लगे शहश श्रमिक रोजगार हरईन सियाड़े सूताकल के सरकारी स्थान में चालू करवा लगे दाबी करे कौशल सेना। सूताकल कहीं आंतरिकतार अभाव हजार हजार श्रमिक को जुगौला रोजगार अवहेला लगे सूताकल ने झुलुचे ताला बार बार दाबी आंदोलन परे भी चुप सरकार। 1984 मसीहा ने 7 कोटी टंका खर्चाती बनाई सुवर्णपुर गुटे मात्र शिल्पानुष्ठान सोनपुर सूताकल 1400 श्रमिक रोजगार पाई क्षति ने चलवानु 2002 मसीहा ने सूताकल बंद कर दिगला पर 2011 मसीहा ने सूताकल के गोटे प्राइवेट कंपनी निजर हाथ के नेला किंतु से भी किछि दिन चालू करबार परे सूताकल बंद कर दिले। कोटी कोटी टंकार मेसिन एबे खत खाउचे सियाड़े सूताकल के सरकार निजर हाथ के नहीं कि चालू करबा के श्रमिक संगठन ठानु बुद्धिजीवी तक सबे दाबी करुछन हेले किछि फायदा नै हेबा।
ଯେ ସୋନପୁରର ଯେନ୍ଟା ଏକଦା ଆଶା ଭରସା ଏବଂ ଲୋକଙ୍କର ପେଟ ପାଟଣା ଥିଲା, ଗରିବମାନଙ୍କୁ ଅନ୍ନ ଯୋଗାଉଥିଲା, ଜେନ୍ ସ୍ପିନିଂ ମିଲ୍ ସୋନପୁରକେ ଏକଦା ଶ୍ରୀ ଏବଂ ସମୃଦ୍ଧିର ପ୍ରତୀକ ବୋଲି କହୁଥିଲେ, ସେ ସ୍ପିନିଂ ମିଲ୍ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ବ୍ୟବସାୟୀକେ ଟେକି ଦେଇଛନ୍ ଏବଂ ସେ କାଁ କରୁଛେ ବର୍ତ୍ତମାନ ସ୍ପିନିଂ ମିଲ୍କେ ନାଇଁ ଚଲିକରି ଲୋକମାନଙ୍କୁ ପେଟରେ ମାରିକରି ଲେବରମାନଙ୍କର ପେଟ ମାରିକରି ଶ୍ରମିକମାନଙ୍କୁ ଯନ୍ତ୍ରଣା ଦେଇକରି ବର୍ତ୍ତମାନ ସେଇଟା ବିକି ଦେଇଛି ଯେ ସରକାର ତୁମେ ଚେତ ଏବଂ ସ୍ପିନିଂ ମିଲ୍କେ ତୁମେ ଜଲ୍ଦି କାର୍ଯ୍ୟକ୍ରମ କହ। ସୂତା ମିଲ୍କେ ଆର୍ଥରେ ଚାଲୁ କରବାର ଲାଗି ପ୍ରତିବାଦ କରିଛେ କୋଶଲ ସେନା। ତିନି ଦିନ ଧରିକିନା 120 କିଲୋମିଟର ପଦଯାତ୍ରା କରିଥିଲା ସେନା। ଜିଲ୍ଲାର ଭିନ୍ ଭିନ୍ ଜାଗା ବୁଲିକି ଲୋକଙ୍କୁ ଆନ୍ଦୋଳନରେ ସାମିଲ ହେବାକେ ସଚେତନ କରାଇଥିଲା। ପରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ସିଆଡ଼େ ଆନ୍ଦୋଳନକେ ସମର୍ଥନ କରିଥିଲା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବୁଢ଼ାରାଜା ଯୁବକ ସଂଘ। ଆଉ ଆମର ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ତରଫରୁ ଆମେ ସବୁବେଳେ ପଶ୍ଚିମ ଓଡ଼ିଶାର ହକ୍ ଲାଗି ଆମର ସୋନପୁରର ସୂତାମଲି ଲାଗି ଯେନ୍ଟାକି ଆଜି ବନ୍ଦ ହୋଇକରି ପଡ଼ିଛି ସେନେ 1500 ଲେବର କାଲି କାମ କରୁଥିଲେ, ଯେଉଁଥିଲାଗି ବହୁତ ପରିବାର ତାଙ୍କର ପରିବାର ପରିପୋଷଣ କରିପାରୁଥିଲେ। ଆଜି ଯେନ୍ମାନେ ବାହାରକେ ଯାଇକରି ଦାଦନ ଖଟୁଛନ୍, ଆଉ ଆମେ ନିଜ ଅନୁଷ୍ଠାନ ତରଫରୁ ଆଉ ସମସ୍ତଙ୍କର ଆମର କୋଶଲ ସେନା ଆଉ ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ତରଫରୁ ଆମେ ସରକାରକେ ନିବେଦନ କରୁଛୁ, ଦଳ ମତ ନିର୍ବିଶେଷରେ କମସେ କମ୍ ରାଜନୀତି ନାଇଁ କରିକିରି ଜିଲ୍ଲାର କଳମାନଙ୍କେ ସୂତା କଳ ହେଉ ଚିନି କଳ ହେଉ ସେ ଜିନିଷମାନଙ୍କେ ଚଲାଯାଉ। ଯଦି ଆଗକେ ଯଦି ସୂତା ମିଲ୍ ରିଓପନ୍ ନାଇଁ ହୁଏ, ଭଲକରି କାର୍ଯ୍ୟକାରୀ ନାଇଁ ହୁଏ, ଇନୁ ଅନସନ୍ ଇ ଜାଗାରେ ବସୁମାର ଜିଲ୍ଲାପାଳ ସେତେବେଳେ ଦାୟୀ ହେବେ। ସୂତାକଲ ଚାଲିଲେ ଫେର ଜିଲ୍ଲାର ହଜାର ହଜାର ଶ୍ରମିକ ରୋଜଗାର ପାଇବେ, ରାଜ୍ୟ ସରକାର ଉପରେ ନଜର ଦେବାକେ ଦାବି ହେଇଛି। ନହେଲେ ଆଇବାର ଦିନେ ଆନ୍ଦୋଳନ ଆହୁରି ଜୋରଦାର କରିବାକେ ଚେତାବନୀ ଦେଇଛନ୍ ସଂଘର ଲୋକମାନେ। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଖାଲି ପ୍ରତିଶ୍ରୁତି ନେ ବଞ୍ଚିଛନ୍ ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳବାସୀ। ନା ରାସ୍ତା ଅଛେ, ନା ଗାଁର କାହାକି ମିଳିଛେ ଆବାସ ଯୋଜନା। ପିଇବା ପାଇନ୍ ଲାଗି ଆଇଜ୍ ବି ମାଇଲ୍ ମାଇଲ୍ ଯାଉଛନ୍ ଇନର ଆଦିବାସୀ ପରିବାର। ଖାଲି ପାଇନ୍ ନେଇ ସେ ରାସ୍ତା ଆବାସ ନୁ ବଞ୍ଚିକିନା ଅଛନ୍ ଇ ଆଦିବାସୀ ପରିବାରମାନେ। କୋଇଡ଼ା ଅଞ୍ଚଳନୁ ଆମର ରିପୋର୍ଟ। ମାଇଟ୍ ତଲେ ଭରି ରହିଛେ ସମ୍ପତ୍ତି, ହେଲେ ମାଇଟ୍ ଉପରେ ନାଇଁ ନାଇଁର ଦୁନ୍ଦୁର୍ଭି। ହାତେ ଗରା ବାଲ୍ଟି ଧରିକିନା ମହିଳା ନୁ ଛୋଟ ପିଲା ତକ୍ ସବେ ଯାଉଛନ୍ ପିଇବା ପାଇଁ ଆନବା ଲାଗି। ଇ ଦୃଶ୍ୟ ହେଉଛେ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର। ଇନର ଲୋକମାନଙ୍କର ସମସ୍ୟା ଦିନେ କି ମାସେ କର ନାଇଁ ସେ, ସବୁଦିନ ଦେଖବାକେ ମିଲ୍ସି ଇ ସମାନ ଦୃଶ୍ୟ। ଖାଲଖମା ରାସ୍ତା ଦେଇକି ଝର୍ଣ୍ଣାନୁ ପାଇନ୍ ଆନସନ୍ ଇନର ଲୋକମାନେ, ଆର୍ ଇ ଝର୍ଣ୍ଣା ପାଇନ୍ ପିଇକିନା ନିଜର ସୁସ୍ମିତାସନ୍ ଆଦିବାସୀ ଅଞ୍ଚଳର ପ୍ରାୟ 16 ଏତକା ପରିବାର। କମସେ କମ୍ 15-16 ଘର ହେବ। ପାଣି ଗୋଟେ ବହୁତ ଅସୁବିଧା, ଆଉ ଗୋଟେ ହେଲା 4 ଡିସମିଲ୍ ଜାଗା ମିଳୁଛି ସବୁଆଡ଼େ, ହେଟା ସବୁ କହୁଛନ୍ ନେତା ମନ୍ତ୍ରୀ ଆରେ ଆମକେ ଭୋଟରେ ଜିତେଇ ଦେଲେ ଏସବୁ କରିଦେମୁ କରିଦେମୁ, କିଛି ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ଆମ ଘରର ଯେଉଁ ପରିସ୍ଥିତି ଅଛି, ଖାଲି ତିର୍ପାଲ ଗା ଟାଙ୍ଗି ଟୁଙ୍ଗା ଆମେ ରହିଛୁ। ମେନ୍ ରୋଡ଼ ପାର କରିକି ପାଣି ଅଣା ହେଉଛି, ଆଉ ସେଥିପାଇଁ ପାଣି ପାଇଁ ଟିକେ ଆମକୁ ନିହାତି ଦରକାର। କୋଇଡ଼ା ବ୍ଲକ ଡେଙ୍ଗୁଲା ପଞ୍ଚାୟତର ଚଣ୍ଡୀ ଶର୍ମା ହଟିପଡ଼ାନେ ରହସନ୍ 16 ଅତକା ପରିବାର। ବେଲେ ଖଟିଲେ ପେଟକେ ଯାଇସି 2 ମୁଠା ଖାଇବା, ହେଲେ ବଛର ବଛର ଧରିକିନା ଖାଲି ପ୍ରତିଶ୍ରୁତି ନେ ବଞ୍ଚି ଆସୁଛନ୍ ଇ ଗରିବ ଆଦିବାସୀ ପରିବାର। ପ୍ରାୟ 20 ବଛର ହେବା ଗାଁରେ କେନ୍ସି ସରକାରୀ ବାବୁଙ୍କର ପାଦ ନେଇ ପଡ଼ି। ଖାଲି ଏତକିନେ ନାଇଁ ସରି ଇମାନଙ୍କର ଦୁଃଖ, ଝାଇଟ ମାଇଟ ପଲିଥିନ ତଲେ ରହୁଥିବାର ବେଲ୍କେ ଆବାସ ଯୋଜନା ବି ଇମାନଙ୍କ ଲାଗି ସାତ ସପନ। ସବୁ ଅସୁବିଧା ଅଛି, ଆଉ କିଛି ରାତି ସୁବିଧା ତ ନାହିଁ, ସବୁ ମିତି କ'ଣ ପାଣି ଦେମୁ ଘର ଦେମୁ ଆଉ ସୁବିଧା କରମୁ, ଆଉ ଆମକେ ଭୋଟ ଦିଅ ଜିତେଇ ଦିଅ ବୋଲି କ'ଣ ହେଲା, ସୁବିଧା ତ କର ନାହିଁ, ଭୋଟ ତ ଦେଉଛୁ ଆଉ। ବଦଲୁଛନ୍ ସରକାରୀ ବାବୁ ଆର୍ ବଦଲୁଛେ ରାଜନେତାଙ୍କର ସମ୍ପତ୍ତିର ତାଲିକା, ହେଲେ ନାଇଁ ବଦଲିବାର ଇ ଆଦିବାସୀ ଇଲାକାର ଗାଁ ଗଣ୍ଡାର ଚିତ୍ର। କୋଇଡ଼ାନୁ କୋଟି କୋଟି ଟଙ୍କା ରାଜସ୍ୱ କମାଉଛନ୍ ରାଜ୍ୟ ସରକାର, 25 ବର୍ଷର ଶାସନ ପରେ ବି ନିଜର ମୌଳିକ ସୁବିଧାନୁ ବଞ୍ଚିତ କୋଇଡ଼ା ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇନୁ ସୁଦାମ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୁବର୍ଣ୍ଣପୁର ପୌର ପରିଷଦ ନେଇ ଏଥର ତ୍ରିମୁଖୀ ଲଢ଼େଇ ହେଉଥିବାର ବେଳକେ ଜୋର ଧରିଛେ ହେଭିୱେଟ୍କର ପ୍ରଚାର। ବିଜେପି ଆଡ଼ୁ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା ରାଣୀ ସିଂହଦେଓ ଭିନ୍ ଭିନ୍ ପଡ଼ା ବୋଲିକିନା ପ୍ରଚାର କରୁଛନ୍। କେନ୍ଦ୍ର ସରକାରଙ୍କ ଭିନ୍ ଭିନ୍ ଯୋଜନାକେ ଲୋକଙ୍କର ପାଖେ ପହଞ୍ଚେଇକି ଭୋଟ୍ ହାତାବାରକେ ଚେଷ୍ଟା କରୁଛନ୍। ତାର୍ ସାଙ୍ଗେ ପୌରାଞ୍ଚଳରେ ଥିବାର ଭିନ୍ ଭିନ୍ ସମସ୍ୟାର ସମାଧାନ ଲାଗି ବିଜେପି ସବୁବେଳେ ପ୍ରତିଶ୍ରୁତି ଦେଇଛେ। ସିଆଡ଼େ ମୁଇଁ ଜିତିଲେ ସାଧାରଣ ଲୋକଙ୍କର ସେବା କର୍ମୀ ବୋଲି କହିଛନ୍ ଅଧ୍ୟକ୍ଷା ପ୍ରାର୍ଥିନୀ।
ଭୋଟର ବହୁତ ପଜିଟିଭ ଅଛନ୍, ତାଙ୍କର ସପୋର୍ଟ ବି ଅଛି। ଆଉ ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା ଆମର କ୍ୟାଣ୍ଡିଡେଟ୍ ମାନେ ନିଶ୍ଚୟ ଜିତିବେ। ପରନ୍ତୁ ଯଦି ପଞ୍ଚାୟତ ନିର୍ବାଚନ ଯେନ୍ତା ମେନିପୁଲେସନ୍ ହେବା ତ ମୁଇଁ କହିନପାରେ। ବିନକା ମୁଇଁ ବୋଲି ସାରିଛି, ତର୍ଭା ଆଇ ଏମ୍ ୟେଟ୍ ଟୁ ଗୋ ଟୁ। ଆଜି ସୋନପୁର ମୁଇଁ କରୁଛି, ଆଉ ବହୁତ ପଜିଟିଭ ରେସ୍ପନ୍ସ। ଆଉ ଆମର ନେତା ନରେନ୍ଦ୍ର ମୋଦିଜୀଙ୍କର ସପୋର୍ଟରେ ସମସ୍ତେ ଅଛନ୍। ଦେଖୁନ ଆଜ୍ଞା, ଆଜି ମୁଇଁ ଆମର ଏମ୍ପି ମ୍ୟାଡ଼ାମ୍ ସାଙ୍ଗେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛେ। ଲୋକଙ୍କର ବହୁତ ପଜିଟିଭ ରେସ୍ପନ୍ସ ମିଳୁଛେ, ମୋତେ ସମସ୍ତଙ୍କର ଆଶୀର୍ବାଦ ବି ମିଳୁଛେ। ମୁଇଁ ଦୁଇଟା ନ ମୁଦ୍ଦା କହୁଛେ ସମସ୍ତଙ୍କୁ, ଯେ ସମସ୍ତେ ଯେନ୍ ମ୍ୟୁନିସିପାଲିଟି ଅଫିସ୍ ଯାଇକରି ନିଜର ଅସୁବିଧା ଲାଗି ଲାଇନ୍ ଲଗାଉଛନ୍, କାହାର ରାସନ କାର୍ଡ଼ ନାଇଁନ, କାହାର ଘରେ ଚାଉଲ କାର୍ଡ଼ ଥାଇକରି ବି ଚାଉଲ ନାଇଁ ପାଇବାର୍କେ, କି କିଏ ଡେଥ୍ ସାର୍ଟିଫିକେଟ୍ ବାର୍ଥ ସାର୍ଟିଫିକେଟ୍ ଲାଗି ହଇରାଣ ହେଉଛନ୍, ଯେତ୍କି ମ୍ୟୁନିସିପାଲିଟି ରିଲେଟେଡ୍ କାମ ଲାଗି ଯାଉଛନ୍ ସମସ୍ତେ ଅଫିସର ମାନଙ୍କ ନେ ଲାଇନ୍ ଲଗାବାକେ ପଡ଼ୁଛି। ମୁଇଁ ବୋଲଛେ ମୋତେ ଜିତ, ମୋତେ ଆଶୀର୍ବାଦ ଦିଅ, ଥରେ ଚାନ୍ସ ଦେଇକରି ଦେଖ, ତାପରେ ମୁଇଁ ଏମିତି କରିମି ଯେ ତମକୁ ମ୍ୟୁନିସିପାଲିଟି ଅଫିସ୍ ଯିବାକେ ନାଇଁ ପଡ଼େ। ସେନର୍ ସବୁ ଆସିକିରି ଅଫିସର ମାନେ ତମର୍ନୁ ଆସିକିରି ନିଜର ସୁବିଧା ଅସୁବିଧା ବୁଝି ସମସ୍ୟାର ସମାଧାନ କରିବେ। ମ୍ୟୁନିସିପାଲିଟି ଅଫିସ୍ ତମର ଘରକେ ଆସବା ବୋଲଛେ। ଆଉ ସେକେଣ୍ଡ ମୁଦ୍ଦା ହେଉଛେ, ଯେନ୍ ସେଣ୍ଟରରୁ ଆସୁଛେ ଯାହା ବି ମୋଦି ସରକାରଙ୍କ ଅନୁଦାନ, ଆମେ ଆମର ମହାରାଣୀ ଏମ୍ପି ମ୍ୟାଡ଼ାମଙ୍କ ଥ୍ରୋରେ ସେଟାକେ ଆଣିକରି ଇମ୍ପ୍ଲିମେଣ୍ଟ କରମୁ ଇନ ସୋନପୁରରେ। ଆଉ ସମସ୍ତେ ମିଶିକରି ମୁଇଁ ତ ସମସ୍ତଙ୍କର ସମସ୍ତଙ୍କୁ ଲୋକମାନଙ୍କୁ ପଚାରିକରି ସମସ୍ତଙ୍କର ସହାୟତାରେ ଗୋଟେ ତାମାନେ ନୂଆ ପୌର ପରିଷଦ ଗଠନ କରିବା ଲାଗି ଚାହୁଁଛେ, ଦୁର୍ନୀତି ମୁକ୍ତ ପୌର ପରିଷଦ ଗଠନ କରିବା ଲାଗି ଚାହୁଁଛେ। ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ଭୋଟ ଭିକ୍ଷା କରୁଛେ। ଭବାନୀପାଟନା ସିଂଝରନ୍ ଗାଁ ଇଞ୍ଜିନିୟରିଂ କଲେଜ ପାଖକୁ ଗଳିତ ମୃଦଳାଦି ଉଦ୍ଧାର କରିଛେ। ଭବାନୀପାଟନା ସଦର ଥାନା ପୁଲିସ ଏଇଟା ଉଦ୍ଧାର କରିଛେ। ଆଜି ସକାଳୁ ଇଞ୍ଜିନିୟରିଂ କଲେଜ ପାଖନୁ ଗୋଟେ ଗଛେ ଝୁଲୁଥିବାର ଦେଖବାକେ ପାଇଥିଲେ କିଛି ଲୋକ। ତାପରେ ପୁଲିସକେ ଖବର ଦେବାର ପରେ ପୁଲିସ ପହଞ୍ଚିକିନା ଶବ ଜବତ କରିକି ଛାନବିନ ମୂଲ କରିଛେ। ମୃତକ ଜଣକ ଭବାନୀପାଟନା ମହାବୀର ପଡ଼ାର ଅକ୍ଷୟ ନାୟକ ବୋଲିକିନା ଜଣାପଡ଼ିଛେ। ଯିଏ ଯେତେ ପାରିଲା ସେତେ ମାଛ ଉଠାଲା। ସମ୍ବଲପୁର ଜମନକିରା ଥାନା 53 ଜାତୀୟ ରାଜପଥନେ ଦେଖିବାକୁ ମିଳିଛେ ଏନ୍ତା ଦୃଶ୍ୟ। କୋଲକାତା ଛତିଶଗଡ଼ ସମ୍ବଲପୁର ଦେଇକି ଗୋଟେ ମାଗୁର ମାଛ ବୋଝେଇ ଟ୍ରକ୍ ଯାଉଥିବାର ବେଳକେ କେନ୍ସି କାରଣରୁ ମାଛ ବୋଝେଇ ଟ୍ରକ୍ନୁ ମାଛ ଖସି ଯାଇଥିଲା। ପଡ଼ବାର ପରେ କିଏ ପଲିଥିନ୍ ତ ଆର୍ କିଏ ନିଜର ହାତେ ମାଛ ନେଇକିନା ଚାଲିଲେ। ଏବେ ଏହି ଦୃଶ୍ୟ ଭାଇରାଲ ହେବାକୁ ଲାଗୁଛି। ବୁର୍ଲା ସହର ମହାବିଦ୍ୟାଳୟ ଏନ୍ଏସ୍ସି କଲେଜ୍ରେ 3 ବିଜ୍ଞାନ ବିଭାଗ ଖୋଲିବାକେ କେବେ ଅନୁମତି ମିଳିବା? ପଶ୍ଚିମ ଓଡ଼ିଶାର ଶିକ୍ଷାନଗରୀ କୁହାଯାଉଥିବା ବୁର୍ଲା ସହରରେ ଶିକ୍ଷା ବ୍ୟବସ୍ଥାର ଦୟନୀୟ ସ୍ଥିତି ଦେଖିବାକୁ ମିଳିଛେ। ବୁର୍ଲା ସହରରେ ଯଦି ବି ବହୁତ ବିଶ୍ୱବିଦ୍ୟାଳୟ ଅଛେ, କିନ୍ତୁ ଇନ 3 ବିଜ୍ଞାନ ବିଭାଗ ପଢ଼ବା ଲାଗି କେନ୍ସି ମହାବିଦ୍ୟାଳୟ ନାଇଁନ। ଶିକ୍ଷାନଗରୀରେ ଶିକ୍ଷାର ଦୟନୀୟ ସ୍ଥିତି, ବୁର୍ଲା ସହରରେ ନାଇଁନ 3 କଲେଜ। ଲୋକଙ୍କର ଦାବି ପରେ ବି ଶୁଇଛେ ଉଚ୍ଚଶିକ୍ଷା ବିଭାଗ। ବୁର୍ଲା ସହରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟଠାରୁ ମୂଲ କରିକି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୀମସାର ବିଶ୍ୱବିଦ୍ୟାଳୟ ଆର୍ ଆଉ ଗୋଟେ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ଆଇଆଇଏମ୍ ବି ରହିଛେ। କିନ୍ତୁ ଗରିବ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀଙ୍କର ପାଠପଢ଼ା ଲାଗି ଗୁଟେନ ସାହାରା ପାଲଟିଥିବାର ବୁର୍ଲା ଏନ୍ଏସ୍ସି କଲେଜ୍ରେ 3 ପାଠ ପଢ଼ବାକେ ଛାତ୍ରଛାତ୍ରୀଙ୍କୁ ବହୁତଟେ ଅସୁବିଧା ହେଉଛେ। ଇନ 3 କଳା ବାଣିଜ୍ୟ ପଢ଼ବାର ବ୍ୟବସ୍ଥା ରହିଛେ, କିନ୍ତୁ 3 ବିଜ୍ଞାନ ପଢ଼ବାର ଲାଗି ସହରନେ କେନ୍ସି ପ୍ରକାର ସରକାରୀ ଶିକ୍ଷାନୁଷ୍ଠାନ ନାଇଁନ। ସେନ୍ତା 2 ବିଜ୍ଞାନ ପଢ଼ବାର ଲାଗି ଏନ୍ଏସ୍ସି କଲେଜ୍ର ବ୍ୟବସ୍ଥା ରହିଛେ, କିନ୍ତୁ ଇ କଲେଜ୍ନେ କାହିଁକି 3 ବିଜ୍ଞାନ ବିଭାଗ ଉଚ୍ଚ ଶିକ୍ଷା ବିଭାଗ ଆଡ଼ୁ ନାଇଁ ଖୋଲାଯିବାର ସେ ନେଇକି ପ୍ରଶ୍ନ ଉଠେଇଛନ୍ ଲୋକମାନେ। ମାନେ ସାରା ଓଡ଼ିଶାରେ 3 ୟୁନିଭର୍ସିଟି 4 ୟୁନିଭର୍ସିଟି କାହିଁ ନାଇଁ ନା ଗୋଟେ ସହରରେ? ଗୋଟେ ସହରରେ 4 ୟୁନିଭର୍ସିଟି ଅଛେ, ଯେନ୍ଟାକି ବୁର୍ଲାରେ ଛଡ଼ା ଦୁସା କେନ୍ସି ସହରରେ ଆମେ ଯଦି ଦେଖମା ବେଲେ ଓଡ଼ିଶାର କେନ୍ସି ଜାଗାରେ ନାଇଁ ନା। ଇନ୍ତା ବାଗିର ଜାଗାରେ ଗୋଟେ 2 ସାଇନ୍ସ ପଢ଼ିକରି ପିଲାମାନେ GM କଲେଜକେ ଯିବେ ଅଛନି ଇ ଅବସ୍ଥାରେ, ଏ ମହଙ୍ଗା ସମୟରେ, ଏଇଟା ହେଉଛି କମ୍ ଦୁଃଖଦାୟକ ନୁହେଁ? ଆମର କଲେଜରେ 3 ସାଇନ୍ସ ନାଇଁନ, ସେଥିଲାଗି ଆମର ଆଗରୁ ଯେନ୍ ଭାଇ ଭଉଣୀମାନେ ଥିଲେ ସେମାନେ ବି ଯାଇଛନ୍ ବାହାରକେ ଅଲଗା କେନ୍ସି କଲେଜକେ ପଢ଼ବାର୍ ଲାଗି। ତ ଆମେ ଚାହୁଁଛୁ କି ଆମର କଲେଜରେ ଯଦି 3 ସାଇନ୍ସ ବନିପାରବା ତ ଆମେ ଏନେ ସୁବିଧାରେ ପଢ଼ି ଦେଇପାରମୁ। ଅଧା ଲୋକ ଏମିତି ବି ଅଛନ୍ କି
ପ୍ଲସ୍ ଥ୍ରୀ ସାଇନ୍ସ କରି ନାଇଁ ପାର୍ବାର୍ ବାହାରକେ ଯାଇକିନା, ତ ଆମେ ବି ଯଦି ଆମର କଲେଜରେ ଯଦି ପ୍ଲସ୍ ଥ୍ରୀ ସାଇନ୍ସ ବନି ପାର୍ବା ତ ଆମେ ବି ନା ପଢ଼ିପାର୍ମୁ, ଆମର ଛୋଟ ଭାଇ ଭଉଣୀମାନେ ବି ଯେଉଁମାନେ ଆସିବେ ସେମାନେ ବି ଚାହିଁଲେ ପଢ଼ିପାର୍ବେ, ତ ଆମେ ଚାହୁଁଛୁ କି ଆମର କଲେଜରେ ପ୍ଲସ୍ ଥ୍ରୀ ସାଇନ୍ସ ବି ବନୁ କହିକି। ଆମ ବୁର୍ଲାରେ ଗୋଟେ ବୋଲି କଲେଜ ଅଛି, ଆଉ ଏଇଠି ଆମେ ସମସ୍ତେ ପଢ଼ୁଛୁ। ଆଉ ସରକାରକୁ ଅନୁରୋଧ କରିମି ଯଦି ଆମ ଏଇ କଲେଜରେ ପ୍ଲସ୍ ଥ୍ରୀର ସାଇନ୍ସ ଲାଗି ଯଦି ଖୁବ୍ ଶୀଘ୍ର ଯଦି ଏକାଡେମୀଟା ଖୋଲିଦେଲେ ଆମର ଲାଗି ସୁବିଧା ହେତା, ଆଉ ଆମ ପଢ଼ବାର ଲାଗି ଆଉ ଅଲଗା କଲେଜକେ ଯିବାକେ ନାଇଁ ପଡ଼ତା। ବୁର୍ଲା ଏନ୍ଏସି କଲେଜନେ ବୁର୍ଲା ସହର ସଙ୍ଗେ ହୀରାକୁଦ ଆର୍ ଆଖର ପାଖର ବହୁତଟେ ଛାତ୍ରଛାତ୍ରୀ ପାଠ ପଢ଼ବା ଲାଗି ଆସିଥିସନ୍। ଇ କଲେଜନେ ଏବେ ମୋଟ 1500 ଅତକା ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍, କିନ୍ତୁ ଯୁକ୍ତ 2 ନେ ବିଜ୍ଞାନ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଯୁକ୍ତ 3 ଥି ବିଜ୍ଞାନ ପଢ଼ବାକେ ହେଲେ ସହର ବାହାରକେ ଯିବାକେ ବାଧ୍ୟ ହେଉଛନ୍। ଆର୍ ଯେନ୍ମାନେ ବାହାରକେ ଯାଇନି ପାର୍ବାର୍ ସେମାନେ ବିଭାଗ ବଦଲେଇକି ସେନ ହିଁ ପାଠ ପଢ଼ୁଛନ୍। ସିଆଡ଼େ ଯୁକ୍ତ 3 ବିଜ୍ଞାନ ବିଭାଗ ଖୋଲ୍ବା ଲାଗି ଆବେଦନ କରାଯାଇଛି, ଉଚ୍ଚଶିକ୍ଷା ବିଭାଗର ଅନୁମତିକୁ ଅଟକିଛୁ ବୋଲି କହିଛନ୍ ଏନ୍ଏସି କଲେଜ ଅଧ୍ୟକ୍ଷା ଝରଣା ମହାନ୍ତି। ମୁଁ ପ୍ଲସ୍ ଥ୍ରୀ ସାଇନ୍ସ ଆପ୍ଲାଏ ମାନେ ଖୋଲିବା ପାଇଁ ମୁଁ ଆର୍ଡ଼ିଙ୍କ ପାଖକୁ ଆପ୍ଲାଏ କରିଛି ପ୍ରପର୍ ଫର୍ମାଟ୍ରେ, ଆଉ ମଧ୍ୟ ଆମର ସିନିୟର୍ ସିଟିଜେନ୍ ଲୋକାଲ୍ ମେମ୍ବର ସମସ୍ତଙ୍କର ସିଗ୍ନେଚର୍ ନେଇକରି ଗୋଟେ ରିକ୍ୱେଷ୍ଟ ଲେଟର୍ ଆମର ଡାଇରେକ୍ଟରଙ୍କୁ, ହାୟର ଏଜୁକେସନ୍ ଡାଇରେକ୍ଟରଙ୍କୁ, ଆଡ଼ିସନାଲ୍ ଡାଇରେକ୍ଟରଙ୍କୁ ପଠା ହେଇଛି। ତେଣୁ ଚେଷ୍ଟା ଚାଲିଛି କେତେ ଦୂର ହେଇପାରିବ, ଆଶା ତ ରଖିଛି ଯେ ପ୍ଲସ୍ ଥ୍ରୀ ଖୋଲିବ ବୋଲିକି। ତେଣୁ ସେଣିକି ସବୁ ବର୍ଷ ଆମର ଆପ୍ଲାଏ କରାଯାଏ, କିନ୍ତୁ କୌଣସି କାରଣବଶତଃ କିଛି ସିଆଡ଼ ତା'ର ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଏ ଯୋଗୁଁ ହେଇପାରେନି, କିନ୍ତୁ ଆଶା ରଖିଛି ଯେ ମୁଁ ଖୋଲିବ ବୋଲିକିରି। ବୁର୍ଲା ସହର ଏନ୍ଏସି କଲେଜରେ ଯୁକ୍ତ 3 ବିଭାଗ ଖୋଲିବାକେ କେବେ ଅନୁମତି ମିଳିବା ସେ ଉପରେ ଏବେ ସବକ ନଜର। ସମ୍ବଲପୁର ବୁର୍ଲାନୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୁବର୍ଣ୍ଣପୁର ସହର କୁଷ୍ଟାପଡ଼ାର ଶୀତଲେଇ ମନ୍ଦିରରେ ଶୀତଲ ପୂଜା ହୋଇଯାଇଛେ। କୁଷ୍ଟା ସମାଜର ଶ୍ରଦ୍ଧାଳୁମାନେ ମହାନଦୀନୁ ପାଇନ ଆଣିକି ଶୀତଲା ମାଆଙ୍କୁ ଚଢ଼େଇଛନ୍। ଏ ପୂଜାନେ ବୃକ୍ଷ ଆରାଧନା ଆର୍ ଜଳ ଆରାଧନାର ପରମ୍ପରା ରହିଛେ। ସବୁ ବଛର ଆଶ୍ୱିନ ଆର୍ ଫାଲ୍ଗୁନ ମାସେ ଦେବୀଙ୍କର ପାଖେ ଶୀତଲା ପୂଜା କରାଯାଇଥିସି। ସୂର୍ଯ୍ୟ ଦେବତାଙ୍କୁ ଶାନ୍ତ କରିବା ଲାଗି ଏ ପୂଜାର ଆୟୋଜନ କରାଯାଇଥିସି। ଆମେ ଏଇଟା ଫଗୁନ ମାସେ ପାଳନ କରସୁଁ, ଆମର ପୂର୍ବ ପୂର୍ବାନୁ ଆସିଯାଇଛି ଏଇ ପାଳନଟା, ଆଉ ଲାଷ୍ଟ ସମୟରେ କରସୁଁ, ଆଉ ଶୀତଲା ମାଆକୁ ଶୀତଲ କରସୁଁ। ଦେଖନ୍ତୁ ଆଜ୍ଞା, ଏଇ ଯାତ୍ରାଟା ରଜା ରାଜୁଡ଼ ଅମଲରୁ ଚାଲି ଆସିଛି। ଏଇ ଯାତ୍ରା ପ୍ରତି ଫାଲ୍ଗୁନ ମାସର ଶେଷ ସପ୍ତାହରେ ଅନୁଷ୍ଠିତ ହୁଏ, ସେଇଟା ଆଜି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଇଟା ଆମର କୁଷ୍ଟା ସମାଜର ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ, ଯେଉଁଟାକି ଆମେ କଦମ୍ବ ଘାଟ ନଦୀରୁ ପାଣି ପର୍ସ ଯାତ୍ରା କରି ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲିମ୍ବ ଡାଲରେ ପାଣିକୁ ଗୁରାଣ୍ଡେ ଗୁରାଣ୍ଡେ ମାଟିରେ ଅଣା ହୁଏ, ଯେଉଁଟା ମାଟିଟା ପବିତ୍ର ହେଲେ ବସନ୍ତ ରୋଗ କିମ୍ବା ଯେଉଁ ଆମେ ହାଡ଼ଫୁଟି କହିଯାଏ ସେ ରୋଗ ହୁଏ ନାହିଁ। ଏଇଟା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ, ଆଉ ଏ ଯାତ୍ରା ଆଜି ବି ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ଯାତ୍ରାରେ ହଜାର ହଜାର ଆମର ସମାଜର ମହିଳା ପୁରୁଷ ସାମିଲ ହୋଇଥିଲେ, ଆଉ ଏ ଯାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଏଇଟା ପାଳନ ହୁଏ ପ୍ରତି ମାସ ପ୍ରତି ବର୍ଷର ଫାଲ୍ଗୁନ ମାସର ଶେଷ ସୋମବାରରେ ଅନୁଷ୍ଠିତ ହୋଇଥିଲା। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ରହୁଛେ, ଜୁହାର।